ତତେ କେତେ ଥର ଶଳା କହି ଯାଉଛି କେତେ ଏଡ଼େ ଧରି ନେଇଯା 6 ଥର କହିଲା ପରେ ତୁ ଆସିଛ ସାହାଯ୍ୟ କରିବାକୁ ଯାଇ କ'ଣ ଆମ ଗାଁରେ କିଳା ପଡ଼ୁ ମୁଁ ନିଜେ ମନା ଗୁଣ୍ଡା କରିକି ଏଡ଼େ ଧରି ନେଇଯାରେ ତତେ କେତେ ଥର ଶଳା କହି ଯାଉଛି କେତେ ଏଡ଼େ ଧରି ନେଇଯା 6 ଥର କହିଲା ପରେ ତୁ ଆସିଛ ସାହାଯ୍ୟ କରିବାକୁ ଯାଇ କ'ଣ ଆମ ଗାଁରେ କିଳା ପଡ଼ୁ ମୁଁ ନିଜେ ମନା ଗୁଣ୍ଡା କରିକି ଏଡ଼େ ଧରି ନେଇଯାରେ ତତେ କେତେ ଥର ଶଳା କହି ଯାଉଛି କେତେ ଏଡ଼େ ଧରି ନେଇଯା 6 ଥର କହିଲା ପରେ ତୁ ଆସିଛ ସାହାଯ୍ୟ କରିବାକୁ ଯାଇ କ'ଣ ଆମ ଗାଁରେ କିଳା ପଡ଼ୁ ମୁଁ ନିଜେ ମନା ଗୁଣ୍ଡା କରିକି ଏଡ଼େ ଧରି ନେଇଯାରେ କଥା ଅନୁସାରେ ମୁଁ କରିଛି ବୋଲିକି ସେ ଶଳା କଥା ମୋ ଅଫସର ମୋ ପାଇଁ କ'ଣ ଭାବୁଛି ଗରିବ ବୋଲା କିଏ କରିବ ଭାଇ କୁଆଡ଼େ ସେ ଗଲା ତତେ କେତେ ଥର ଶଳା କହି ଯାଉଛି କେତେ ଏଡ଼େ ଧରି ନେଇଯା 6 ଥର କହିଲା ପରେ ତୁ ଆସିଛ କାହିଁକି ଆସିବା ସୋମବାର ଦିନ ସେ କୋର୍ଟ କେସ୍ରେ କ'ଣ ହେଇଛି ତୁ ଜାଣିନୁ କୋର୍ଟ କେସ୍ରେ କ'ଣ ହେଇଛି କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ ସାହାଯ୍ୟ କରିବାକୁ ଯାଇ କ'ଣ ଆମ ଗାଁରେ କିଳା ପଡ଼ୁ ମୁଁ ନିଜେ ମନା ଗୁଣ୍ଡା କରିକି ଏଡ଼େ ଧରି ନେଇଯାରେ ଧରି ନେଇଯା ଛାଡ଼ ନେଇଯା ଏଡ଼େ ବସେଇ ଦେ ନେଇ ଗୁଣ୍ଡା କରି ଶଳା ଆସିଥିଲି ଜିନିଷ ମୋତେ କିଏ ଦେବେ ଶଳା ହାରାମ ଜାଗା କରୁଥିଲେ ଗୁଣ୍ଡା ଧରିକି ତୁ ଆଇଛୁ ନାଇଁ ସାହାଯ୍ୟ କରିବାକୁ ଯାଇଛୁ ନାଇଁ ତୋର ତ ଶକ୍ତି ଅଛି ଯାଇ ତା ବାଡ଼ ଭାଙ୍ଗି ଦେଉନୁ ମାନେ ଆମେ ସାହାଯ୍ୟ ସରକାରୀ ଜାଗା ସେ କୋର୍ଟ କେସ୍ ସିଭିଲ୍ କେସ୍ ଅମୁକ କେସ୍ ହାଇକୋର୍ଟ 1000 କେସ୍ ତାକୁ ଆମେ ତ ପଢ଼ିକି ତ ଅର୍ଡ଼ରକୁ ଦେଖିକି କରିବୁ ନା ଇଏ ଆସିକି କହିଲେ ଆମେ ତ ତଥାପି ଆମ ସରକାର ଜାଗା ଅଛି ବୋଲି ତାକୁ ବନ୍ଦ କରାଇଲୁ ସେ ବନ୍ଦ ହେଇକି ଅଛି ସେ ଅର୍ଡ଼ରଟା ଲେଖା ଚାଲୁ ଟିକେ ଭାବିଚିନ୍ତି ଦେଖିକି ଆଉ ଗୋଟେ କଥା ଅର୍ଡ଼ର ଲେଖିଲେ ମୁଁ କାହିଁ ଆକୁ ଥାର୍ଡ଼ ପାର୍ଟିକି ଦେବି ଯେଉଁଟା ଡିସ୍ପୋଜ ନ ହେଇଛି ଦେଇପାରିବେନି ଆମେ ଅର୍ଡ଼ରଟା ଦେଖିବୁ ଭେରିଫାଇ କରିବୁ ନା ଆଜି କୋର୍ଟ ଅଛି କାଲିକି ଯିବ ତମେ ନାହିଁ ହେଉଛି ଧାଇଁବା ଲୋକ ତ ଅସୁବିଧା ନା ତମେ ପଇସା ଦେଉଛ ଆମେ କୋର୍ଟରେ ଆପଣ ଜାଣିଛନ୍ତି କେତେ କୋର୍ଟ ଖର୍ଚ୍ଚ ହେଉଛି ଗୋଟେ ଟଙ୍କା ଦେବ ଇଏ ମୁହଁ ଶୁଖେଇକି ଆସିକି ଆଜ୍ଞା ମରିଯିବି ଆଜ୍ଞା ମୁଣ୍ଡ ଫଟାଇ ଦେଲେ ଆଜ୍ଞା ମୁଣ୍ଡ ହାତ ବାଣ୍ଡ ଫାଟିଗଲାଣି ଆଣିକି ଦେଖେଇକି ଯେଉଁଭଳିଆ ହେଉଥିଲା ସେ ରୋଲ୍ କରୁଥିଲା ଆମେ ସେଠି ଆମେ ନାହିଁ ଗୋଟେ ଆମ ଏରିଆ ଜିନିଷ ଆମେ ଦେଖିବା ଟେଷ୍ଟ କରିବୁ କାନ୍ଦିକି ଗଡ଼ିଲା ଏଇଠି ବାପି ଫୋନ୍ କଲା ସେ ବ୍ୟାଗ୍ ତାକୁ ଫୋନ୍ ହେଇଛି ଆପଣ ବସି କହିଥିଲି ମୁଁ ମନା କରିଛି ଦୟା ପାଇକି ମୁଁ କଲି ଆଜି 3 ଥର ଆଇଲାଣି ମୁଁ କହିଲିଣି 3 ଥର ଆଇଲାଣି ବାପା ଦେଖେ ମୁଁ ଟିକେ ବ୍ୟସ୍ତ ଅଛି ମୁଁ ହାଇକୋର୍ଟ କେସ୍ରେ ବ୍ୟସ୍ତ ଅଛି ତମେ ଦେଖୁଛ ମୋତେ ସମୟ ନାହିଁ ତ 3 ଥର ମନା କଲିଣି ମୁଁ ଆସେ ମୁଁ ଯାଇକି ଟିକେ କଟକରୁ ଆସେ ମୁଁ ଦେଇକି ଆସେ ତ ସକାଳୁ 2 ଥର ଆଇଥିଲା ପୁଣି ଖରାବେଳେ ମନା କଲି 4-5 ଜଣ ଧରି ଚାଲିଯାଇଛି ତ 4-5 ଜଣ ଆଇଲେ ଅର୍ଡ଼ର ହେଇଯିବ ଅର୍ଡ଼ର ଆମର ଆସିବନି କାଲି କହିଲେ ସେ ଘର କରିବ ବେଶୀ ତ ସାହାଯ୍ୟ ଦେଉଛି ତୁମ ସବୁ ତୁମ ହେଲ୍ପ କରିଛି ବୋଲି ନା ହେଲ୍ପ କରିନି ନା ତୁମେ ଜାଣିନା ଭିତରେ କ'ଣ ହେଲ୍ପ ହ୍ୟାଲୋ ତହସିଲ ଅଫିସରେ ଅଛି ପଚାର ତ ହେଲ୍ପ କରିଛି ନାହିଁ ସବୁ ସାର୍